ରାସ୍ତା ଉପରେ ହୁଦୁହୁଦୁ ହୋଇ ସମ୍ପୂର୍ଣ୍ଣ ଜଳିଗଲା ପଲ୍ସର ବାଇକ୍। ଏହି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅନ୍ତର୍ଗତ ସାପ୍ଲାଇ ଛକ ନିକଟରେ। ସୂଚନା ମୁତାବକ ବାଇକ୍ରେ ଆନନ୍ଦପୁର ଥାନା ଅଧୀନ ଭାଲୁଘେରା ଗ୍ରାମର ଅଜୟ କୁମାର ମହାନ୍ତ ମାର୍କେଟିଂ ପାଇଁ ଚିତ୍ରଡ଼ା ମାର୍କେଟକୁ ଯାଉଥିବା ବେଳେ ସାପ୍ଲାଇ ଛକ ନିକଟରେ ହଠାତ୍ ତାଙ୍କ ବାଇକ୍ରୁ ନିଆଁ ବାହାରିଥିଲା, ଯାହାଫଳରେ ସେ ବାଇକ୍ଟି ଛିଡ଼ା କରି ସେଠାରୁ ପାଣି ଆଣିବା ପାଇଁ ପଳାଇ ଯାଇଥିଲେ। ବାଇକ୍ଟି ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଚିତ୍ରଡ଼ା ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଦେଖିବାକୁ ମିଳିଛି। ମରଡ଼ାରୁ ଶଶଧର ବେହେରାଙ୍କ ରିପୋର୍ଟ, କାମ୍ୟାପ ଟିଭି।